ଭାତ ଦଉଛନ୍ତି, ଆଣିକି ଢାଳିକି ଦଉଛନ୍ତି ଆସ୍ତେ ସାରା, ଆମ କୁକୁର ନ ଗାଡ଼ିରେ ଆଣିକି ଦଉଛନ୍ତି ଭାତ ଆମକୁ ନା, ଆମେ ଡେଲି ଗଲେ ଖଟୁ ଖଟିଲେ ଖାଇବୁ, ଇଆଡ଼ୁ ଇଆଡ଼ୁ ମନ କର ରାସ୍ତାରେ କ'ଣ ମୋତେ ବାଡ଼ିକି ରଖୁଛନ୍ତି ମୁଁ ଖାଇଛି ଦୁଆର ମୋର ବସିଲେବି ମ୍ୟାଡ଼ମ୍ ସରକାର ଯାହା କରୁଛନ୍ତି ତା ଠିକ୍ କରୁଛନ୍ତି, କିନ୍ତୁ ଆମ ଲୋକ ନ ଖାଇଲେ ତ ମରିଯିବୁ, ଆଉ ବଞ୍ଚିବୁ ଆଉ କେମିତି ବଞ୍ଚିବୁ, ବାହାରକୁ ତ ଯାଇନୁ ପଇସା ଦୁଇ ପଇସା ଆଣିଲେ ସିନା ଖାଇବୁ, ବଡ଼ ଲୋକମାନଙ୍କୁ ଯେତିକି ଆଉ ତିନି ମାସର ଦରମା ମିଳିଗଲା ସିଏ ଆରାମସେ ରହିବେ, କିନ୍ତୁ ଆମର ତିନି ମାସର ଆଗୁ ଆଡ଼ଭାନ୍ସ ଦେବେ, ଆମର କ'ଣ କଟୁ ଦୋକାନ ଗଲେ ପଚାଶ ଜଣ ଅଧିକା ଦେବେ, ପୁଣି ଯଦି ଆଜି କର ତ ପନ୍ଦର ଦିନ ବୋଧେ ଯାଉ ଖାଇବୁ, ଯେତିକି ଗରିବ ହଇରାଣ ହବ କ'ଣ ଦେବି, ସେ ଆମକୁ ଖାଇବା ପିଇବା ସୁବିଧା ଦେବ, ଯେତେ ଦିନ ମନ କରିବା କଥା କରୁ, ଆମର କିଛି ଅସୁବିଧା ନାହିଁ, ଖାଇବା ପିଇବା ଦୋକାନ ନାହିଁ ବଞ୍ଚିବୁ ଆଉ ଦୋକାନ, ପରିବା କିଣିବା ଗଲେ ମାଡ଼ ରାସ୍ତାରେ ଯଦି ଦେଖିଲାକୁ ଚାଲିଲ ମାଡ଼ ସବୁ ତ ଖାଲି ବାଡ଼ୁ, ଆଉ କିଛି ଶୁଣା ଶୁଣି କରୁ ରାସ୍ତା ବାଧ୍ୟ ରାସ୍ତା ଗଲୁ, ଏମିତି ତ ଖାଇବାକୁ ପାଉନୁ ମରିବୁ, ଆଉ ଏମିତି କରୋନା ଲୋକ ଜାଣିକି ମରିବୁ ଆଉ କ'ଣ ଯେଉଁଟା ହେଲା କ'ଣ ଆଉ କିଛି।